ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ ସକାଳୁ ସକାଳୁ ପୁରା ଉଠି ଯାଇଛି ଆଉ ଫାଇନାଲି ଆଜି ମୁଁ ମୋ ଘରେ ଅଛି। ମୋତେ ବହୁତ ଖୁସି ଲାଗୁଛି। ଛାଡ଼ନ୍ତୁ, ଦେଖିବା ଆଜିର ଦିନରେ ଆମେ ସବୁ କ'ଣ କ'ଣ କରୁଛୁ। ମର୍ଣ୍ଣିଂର ଷ୍ଟାର୍ଟରୁ ଦିଦି ମୋତେ କହିଲା, ଚାଲ ଆଜି ଚିକେନ୍ କଷାଟେ କରିବା ଆଉ ମୁଁ ତୋତେ ଚିକେନ୍ ମ୍ୟାରିନେଟ୍ କରିକି ଦେଇଦେଉଛି, ବାସ୍ ତୋତେ ରୋଷେଇ କରିବାର ଅଛି। ମୁଁ କହିଲି, ହଉ ଠିକ୍ ଅଛି। ତ ମ୍ୟାରିନେସନ୍ ପାଇଁ ଦିଦି ପ୍ରଥମେ ଲୁଣ, ତାପରେ ହଳଦୀ ଆଉ ମଷ୍ଟାର୍ଡ଼ ଅଏଲ୍କୁ ମିଶାଇକି ତାକୁ ମ୍ୟାରିନେସନ୍ କରିକି ଘଣ୍ଟାଟେ ପାଇଁ ରଖିଦେଲା। ତ ମ୍ୟାରିନେସନ୍ କରିସାରିଲା ପରେ ମୋତେ ମାମା କହିଲେ ଯେ ନା, ଆମେ ଯିବୁ ଆଉ ତୁ ଟିକେ ଆମ ପାଇଁ ଭଜା ଭଜି କରିଦେ। ତ ମୁଁ ତାଙ୍କ ପାଇଁ ବନେଇଲି ଆଳୁ ଫୁଲକୋବି ଆଉ ମୂଳା ଭଜା। ତାପରେ ମୁଁ ଏଠି କାଟି କୁଟାକି ସବୁ ରଖିଦେଲିଣି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟା ଧଣିଆ, ଜିରା, ଲଙ୍କା, ତାପରେ ଅଦା, ରସୁଣ, ପିଆଜ ଆଉ କିଛି ମୁଁ ପକେଇଥିଲି ଆମର ଗୋଟା ମସଲା, ଯେଉଁଟାକି ମୁଁ ଭିଡ଼ିଓର କ୍ଲିପ୍ସ ନେଇନାହିଁ। ଆଉ କିଛି ପାଣି ଦେଇକି ମୁଁ ତାକୁ କରିଦେଲି ଗ୍ରାଇଣ୍ଡ। ତେଲ ଏବେ ଗରମ ହେଇଯାଇଛି। ସେଥିରେ ମୁଁ ପକେଇବି ଆମର ଗୋଟା ମସଲା, ଯେମିତିକି ତେଜପତ୍ର। ତାପରେ ମୁଁ ବାଟିଲା ବେଳେ ଯେହେତୁ ଦେଇଥିଲି ଗୋଟା ମସଲା, ସେଥିରେ ବହୁତ କମ୍ ମାତ୍ରାରେ ଦେଉଛି। ତାପରେ ୟାକୁ ଟିକେ ଗୋଳେଇକି ଏଥିରେ ପକେଇବା ପିଆଜ। ତାପରେ ଆମେ ସେଥିରେ ପକେଇବା ଯେଉଁ ମସଲା ଆମେ ତିଆରି କରିକି ରଖିଥିଲୁ ଗ୍ରାଇଣ୍ଡ କରିକି, ତାକୁ ହିଁ ଆମେ ଦେବୁ। ତାପରେ ମସଲା ହେଇ ଆସିଲେ ଆମେ ସେଥିରେ ଦେବୁ ଲୁଣ, ହଳଦୀ, ଧଣିଆ ଗୁଣ୍ଡ, ମିଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ହେଉଛି ମୁଁ ଯେଉଁ ପେଷ୍ଟ କରିକି ରଖିଥିଲି ଟମାଟର, ତାକୁ ଦେଇକି କ'ଣ କରିବା ନା ଭଲ ଭାବରେ କଷି ନେବା। କଷି ନେଇ ସାରିଲା ପରେ ସେଥିରେ ଅଳ୍ପ ପାଣି ଦେଇକି ଆଉ ଟିକେ ଭଲ ଭାବରେ କଷିଦେବା। ତାପରେ ଆମର ମ୍ୟାରିନେଟ୍ ହେଇକି ରଖିଥିବା ଚିକେନକୁ ସେଥିରେ ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇ ଦେବା। ତାପରେ ମୁଁ ଭଜା ରଖିଥିଲି କିଛି ଆଳୁ, ତାର ଭିଡ଼ିଓ କ୍ଲିପ୍ସ ବି ନେଇନାହିଁ। ସେ ଭଜା ଆଳୁକୁ ବି ମୁଁ ରଖିଦେଇଥିଲି ଆଉ ଦିଦି ପାଇଁ ଅଳ୍ପ ଟିକେ କଷା ବାହାର କରିଦେଇଥିଲି। ତାପରେ କଷା ହେଇଗଲା ପରେ ମୁଁ ସେଥିରେ କ'ଣ କରିଥିଲି ନା ପାଣି ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେଲି ଆଉ ରେଡ଼ି ହେଇଗଲା ଆମର ଚିକେନ୍। ଲାଷ୍ଟରେ ମୁଁ କ'ଣ କଲି ନା ସେଥିରେ ଦେଲି ଗରମ ମସଲା। ମୋ ଭଉଣୀ ଚାଲିଲା ବାହାଘରିଆ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।